Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ର ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ CPET ପାଇଁ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ସବୁ କିଛି କୋଶ୍ଚିନ୍ ଆମେ ଆଲୋଚନା କରୁଥିଲେ। ସେଭଳି ଭାବରେ ଚର୍ଯ୍ୟା ଗୀତିକାର ମଧ୍ୟ ତୁମମାନଙ୍କର କୋଶ୍ଚିନ୍ ଆସିବ। ତ ଚର୍ଯ୍ୟା ଗୀତିକାରେ କ'ଣ କୋଶ୍ଚିନ୍ ହେଇପାରିବ, ଆମେ ସେ ବିଷୟରେ ଆଜିର କ୍ଲାସ୍ରେ ଜାଣିବା। ଠିକ୍ ଅଛି। ପ୍ରଥମ ପ୍ରଶ୍ନଟି ଅଛି, ଚର୍ଯ୍ୟା ଗୀତିକାର ଭାଷା କିପରି ଥିଲା? ଚର୍ଯ୍ୟା ଗୀତିକାର ଭାଷା ପୂର୍ବୀ ଅପଭ୍ରଂଶ ଥିଲା। ଆମେ ଚର୍ଯ୍ୟା ଗୀତିକା କହିଲେ କ'ଣ ବୁଝୁ? କାହିଁକିନା ଚର୍ଯ୍ୟା ଗୀତିକା ମୁଁ ସବୁ ଉପରେ ତୁମମାନଙ୍କର ଥିଓରି କ୍ଲାସ୍ କରିଛି, କିନ୍ତୁ ଚର୍ଯ୍ୟା ଗୀତିକା ଉପରେ ଥିଓରି କ୍ଲାସ୍ ତୁମମାନଙ୍କର କରିନାହିଁ। ଏବଂ ତୁମମାନଙ୍କର ବହୁତ ସାରା ପିଲାମାନଙ୍କର କମେଣ୍ଟ ହେଉଥିଲା କି ମ୍ୟାମ୍, ଚର୍ଯ୍ୟା ଗୀତିକାର କ୍ଲାସ୍ କରନ୍ତୁ। ତ ସେ ଚର୍ଯ୍ୟା ଗୀତିକାର ଆମେ ସର୍ଟ କୋଶ୍ଚିନ୍ ସବୁ ଆଲୋଚନା କରିଦେବା, ଯାହାଫଳରେ କି ତୁମମାନଙ୍କର ମଧ୍ୟ କିଛି କୋଶ୍ଚିନ୍ ମନେ ରହିଯିବ। ଠିକ୍ ଅଛି। ଚର୍ଯ୍ୟା ଗୀତିକା କହିଲେ ପ୍ରଥମେ ଆମେ କ'ଣ ବୁଝିଥାଉ ନା, ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ରଚନା କରାଯାଇଥିବା 50ଟି ଗୀତି କବିତାକୁ ଆମେ ଚର୍ଯ୍ୟା ଗୀତିକା ବୋଲି କହୁଛେ। 50ଟି ଗୀତି କବିତା ରଚନା କରାଯାଇଛି ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା। କେତେ ଜଣ ନା 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟ ଅଛନ୍ତି। ଏଇଠି ତୁମମାନଙ୍କର ଗୋଟେ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କ'ଣ ନା 50ଟି। କେତୋଟି ଗୀତି କବିତା ରହିଥିଲା ନା 50ଟି। ଠିକ୍ ଅଛି। ଚର୍ଯ୍ୟାର ଅର୍ଥ ହେଉଛି ଆଚର ବା ଆଚରଣ। ଚର୍ଯ୍ୟା ସାହିତ୍ୟରେ ଥିବା ଆଚରଣର ପ୍ରକୃତ ଅର୍ଥ କ'ଣ? ଏଇଟା ଗୋଟେ କୋଶ୍ଚିନ୍ କି ଚର୍ଯ୍ୟା ସାହିତ୍ୟରେ ଥିବା ଆଚରଣର ପ୍ରକୃତ ଅର୍ଥ ହେଉଛି କ'ଣ? ଯୋଗ ସାଧନା ସମ୍ପର୍କିତ ଆଚରଣ। ଏଇ ଆଚରଣ କହିଲେ ଆମେ ଅଲଗା କିଛି ବୁଝିବାନି, ଏଇଟା ହେଉଛି ଯୋଗ ସାଧନା ସମ୍ପର୍କିତ ଆଚରଣ। ତାପରେ ପ୍ରଶ୍ନ ଅଛି, ଚର୍ଯ୍ୟା ଗୀତିକାକୁ କିଏ ହିଡେନ୍ ସେଇଙ୍ଗ ନାମରେ ନାମିତ କରିଛନ୍ତି? ଏସବୁ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବ କିଏ କ'ଣ କହିଛନ୍ତି। ଠିକ୍ ଅଛି। ଚର୍ଯ୍ୟା ଗୀତିକା କ୍ଷେତ୍ରରେ ଚର୍ଯ୍ୟା ଗୀତିକାକୁ ମ୍ୟାକ୍ସ ମୁଲାର ହିଡେନ୍ ସେଇଙ୍ଗ ବୋଲି କହିଛନ୍ତି। କିଏ? ମାକ୍ସ ମୁଲାର। ତାପରେ ପ୍ରଶ୍ନ, ଚର୍ଯ୍ୟା ଗୀତିକାର ଟୀକା କିଏ କରିଥିଲେ? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ଚର୍ଯ୍ୟା ଗୀତିକାର ଟୀକା କିଏ କରିଥିଲେ ନା ମୁନିଦତ୍ତ କରିଥିଲେ। ଠିକ୍ ଅଛି। ମୁନିଦତ୍ତ କରିଥିବା ଟୀକାର ନାମ କ'ଣ ଥିଲା? ଚର୍ଯ୍ୟା ଗୀତିକାର ଯେଉଁ ଟୀକାଟି କରିଥିଲେ ମୁନିଦତ୍ତ, ତାର ନାମ ଥିଲା ନିର୍ମଳଗିରା ଟୀକା। ତାପରେ ପ୍ରଶ୍ନ ଅଛି, ଚର୍ଯ୍ୟା ଗୀତି ପଦାବଳୀର ରଚୟିତା କିଏ? ସୁକୁମାର ସେନ ହେଉଛନ୍ତି ଚର୍ଯ୍ୟା ଗୀତି ପଦାବଳୀର ରଚୟିତା। ଠିକ୍ ଅଛି। ଚର୍ଯ୍ୟା ଗୀତି ପଦାବଳୀ, ୟାକୁ ଟିକେ ମାନେ ମନେ ରଖିବା ପାଇଁ ଚେଷ୍ଟା କରିବ। ଚର୍ଯ୍ୟା ଗୀତିକା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ପିଲାମାନଙ୍କୁ ଟିକେ କଷ୍ଟ ମଧ୍ୟ ଲାଗେ ଚର୍ଯ୍ୟା ଗୀତିକାଟା, ତ ତାକୁ ଟିକେ ପଢ଼ିବ। ଠିକ୍ ଅଛି। ସର୍ବପ୍ରଥମେ କିଏ ଚର୍ଯ୍ୟା ଗୀତିକାକୁ ନେପାଳ ଦରବାରରୁ ପୋଥିଶାଳାରୁ ସଂଗ୍ରହ କରିଥିଲେ ନା ହରପ୍ରସାଦ ଶାସ୍ତ୍ରୀ। ସେଇଟା କେବେ? 1907। ଏଇଟା ଗୋଟେ PYQ previous year question, ମାନେ ତୁମମାନଙ୍କର ପକେଇଥିଲା କି ତୁମମାନଙ୍କର ଚର୍ଯ୍ୟା ଗୀତିକାକୁ କେବେ ନେପାଳ ପୋଥିଶାଳାରୁ ସଂଗ୍ରହ କରାଯାଇଥିଲା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବ, ଏଇ ଟାଇପ୍ର ସବୁ କୋଶ୍ଚିନ୍ ତୁମମାନଙ୍କର ଆସୁଛି। ତାକୁ ମନେ ରଖିବ କି ସର୍ବପ୍ରଥମେ କିଏ ଚର୍ଯ୍ୟା ଗୀତିକାକୁ ନେପାଳ ଦରବାରରୁ ପୋଥିଶାଳାରୁ ସଂଗ୍ରହ କରିଥିଲେ ନା ହରପ୍ରସାଦ ଶାସ୍ତ୍ରୀ। ଏବଂ ତା ମସିହା ବହୁତ ଇମ୍ପୋର୍ଟାଣ୍ଟ, କେବେ? 1907ରେ। ଏଇଟା PYQ previous year କୋଶ୍ଚିନ୍ରେ ପଡ଼ିଛି, ଦେଖିବ। ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଉଦ୍ଧାର କରାଯାଇଥିବା ଗୀତିକାର ସଂଖ୍ୟା କେତୋଟି? 50ଟି, ଯେଉଁଟାକି ପୂର୍ବରୁ ତୁମମାନଙ୍କୁ ମୁଁ କହିକି ଆସିଲି। ତାପରେ ପ୍ରଶ୍ନ ରହିଛି, ହରପ୍ରସାଦ ଶାସ୍ତ୍ରୀ କେବେ ଓ କେଉଁ ନାମରେ ଚର୍ଯ୍ୟା ଗୀତିକାର ନାମକରଣ କରିଥିଲେ? 1916ରେ ବୌଦ୍ଧ ଜ୍ଞାନ ଓ ଦୋହାର ନାମକରଣ ସେ କରିଥିଲେ। ଯେଉଁ ଚର୍ଯ୍ୟା ଗୀତିକା ସେ ସଂଗ୍ରହ କରିଥିଲେ 1907ରେ, ଏଇ ମସିହାଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏଇ ମସିହାଟା ବହୁତ ଇମ୍ପୋର୍ଟାଣ୍ଟ। କେବେ ସେ ସଂଗ୍ରହ କରିଥିଲେ ନେପାଳ ଦରବାରରୁ ନା 1907ରେ। ଏବଂ ତାକୁ ସେ କେବେ ବୌଦ୍ଧ ଗାନ ଓ ଦୋହାର ନାମକରଣ ଦେଇଥିଲେ? ସେ ଯେଉଁ ଚର୍ଯ୍ୟା ଗୀତିକାକୁ ସେ ସଂଗ୍ରହ କରିଥିଲେ, ତାର ନାମ ସେ କେବେ ବୌଦ୍ଧ ଗାନ ଓ ଦୋହା ଦେଇଥିଲେ ନା 1916। ବହୁତ ଇମ୍ପୋର୍ଟାଣ୍ଟ କହିଦେଉଛି ପିଲାମାନେ, ଚର୍ଯ୍ୟା ଗୀତିକାକୁ ନେଇକି ଏ କୋଶ୍ଚିନ୍ ତୁମମାନଙ୍କର ପଡ଼ିପାରେ, ଆକୁ ଟିକେ ଇମ୍ପୋର୍ଟାନ୍ସ ଦେବ। ପ୍ରଥମେ ଚର୍ଯ୍ୟା ଗୀତିକାର ନାମ ହେଉଛି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। କ'ଣ ଥିଲା? ପ୍ରଥମେ ଚର୍ଯ୍ୟା ଗୀତିକାର ନାମ କରାଯାଇଥିଲା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଚର୍ଯ୍ୟା ଗୀତିକାର ଦ୍ୱିତୀୟ ପଦକୁ କେଉଁ ପଦ କୁହାଯାଏ ନା ଧ୍ରୁବ ପଦ କୁହାଯାଏ। ଚର୍ଯ୍ୟା ଗୀତିକାର ଦ୍ୱିତୀୟ ପଦକୁ ଧ୍ରୁବ ପଦ ବୋଲି କୁହାଯାଇଥାଏ। ତାପରେ ପ୍ରଶ୍ନ, ଚର୍ଯ୍ୟା ଗୀତିକା ଗୁଡ଼ିକରେ କେଉଁ ରାଗର ବହୁଳ ବ୍ୟବହାର କରାଯାଇଥାଏ ନା ବେଶୀ ଚର୍ଯ୍ୟା ଗୀତିକାରେ ପଟ୍ଟମଞ୍ଜରୀ ରାଗ ଦେଖିବାକୁ ମିଳିଥାଏ। ଶ୍ରୀ ମନୀନ୍ଦ୍ର ମୋହନ ବସୁ ଚର୍ଯ୍ୟା ଗୀତିକାକୁ ନିଜ ସମ୍ପାଦନାରେ ସଂସ୍କରଣ କରି କେଉଁ ନାମ ରଖିଥିଲେ? ତ ମନୀନ୍ଦ୍ର କୁମାର ବସୁ ଯେଉଁ ଚର୍ଯ୍ୟା ଗୀତିକା ରହିଛି, ସେ ତାକୁ ସମ୍ପାଦନା କରିକି ତାର ନାମ ଦେଇଥିଲେ ଚର୍ଯ୍ୟାପଦ। ଆକୁ ମନେ ରଖିବ କି ମାନେ ତୁମମାନଙ୍କର କୋଶ୍ଚିନ୍ ପଡ଼ିବ, କିଏ କହିଥିଲେ ଚର୍ଯ୍ୟାପଦ ବୋଲି, କିଏ କହିଥିଲେ ଚର୍ଯ୍ୟା ଗୀତିକା ବୋଲି, କିଏ କହିଥିଲେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବୋଲି। ଇଏ ହେଉଛି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ କୋଶ୍ଚିନ୍ ପଡ଼ିପାରେ ଚର୍ଯ୍ୟା ଗୀତିକାକୁ ମେ ବି, ମାନେ ଚର୍ଯ୍ୟା ଗୀତିକାକୁ ନେଇକି ମେ ବି ତୁମମାନଙ୍କର ପଚାରିପାରେ, କେବେ ନେପାଳ ଯେଉଁ ଦରବାରରୁ ସଂଗ୍ରହ କରାଯାଇଥିଲା, ସେ ଯେଉଁ ପୋଥିକୁ କିଏ ସଂଗ୍ରହ କରିଥିଲେ, କେବେ ତା'ର ନାମ ବୌଦ୍ଧ ଗାନ ଓ ଦୋହା ଦିଆହେଇଥିଲା, କିଏ ଦେଇଥିଲେ। ନହେଲେ ତୁମମାନଙ୍କର ଯେଉଁ ଚର୍ଯ୍ୟା ଗୀତି ରହିଛି, ଠିକ୍ ଅଛି, ଚର୍ଯ୍ୟା ଗୀତି, ଚର୍ଯ୍ୟା ପଦ, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ତାପରେ ତୁମମାନଙ୍କର ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ, ତ ଏସବୁ କିଏ କହିଥିଲେ? ଏଇଟା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯଦି ମୁଁ ଚର୍ଯ୍ୟା ଗୀତିକା କ୍ଷେତ୍ରରେ କହିବି, ଠିକ୍ ଅଛି। ଚର୍ଯ୍ୟା ଗୀତିକା ଉପରେ କେଉଁ ଓଡ଼ିଆ ପ୍ରଥମେ ଗବେଷଣା କରିଥିଲେ? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଚର୍ଯ୍ୟା ଗୀତିକାକୁ ନେଇକି ତୁମମାନଙ୍କର ଯେତେ ବି ସବୁ କୋଶ୍ଚିନ୍ ଅଛି, ଟିକେ ମନେ ରଖିବ। ଚର୍ଯ୍ୟା ଗୀତିକା ଉପରେ କେଉଁ ଓଡ଼ିଆ ପ୍ରଥମେ ଗବେଷଣା କରିଥିଲେ ନା 1944ରେ କରୁଣାକର କର। ନେପାଳରେ ଚର୍ଯ୍ୟାଗୀତି ବର୍ତ୍ତମାନ କେଉଁ ନାମରେ ପରିଚିତ? ଚର୍ଚ୍ଚା ଗୀତି ଭାବରେ। ଚର୍ଚ୍ଚା ଗୀତି ଭାବରେ ନେପାଳର ଚର୍ଯ୍ୟାଗୀତି ବର୍ତ୍ତମାନ ପରିଚିତ। ଦେଖ, ଚର୍ଯ୍ୟା ଗୀତିକାକୁ କିଏ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ନାମରେ ଅଭିହିତ କରିଛନ୍ତି ନା ବିଧୁଶେଖର ଶାସ୍ତ୍ରୀ। ବିଧୁଶେଖର ଶାସ୍ତ୍ରୀ ଏହାକୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ନାମରେ କ'ଣ ନାମିତ କରିଛନ୍ତି। କେଉଁ ଗ୍ରନ୍ଥ ଅନୁସାରେ ସମସ୍ତ ସିଦ୍ଧାଚାର୍ଯ୍ୟମାନଙ୍କର ଜନ୍ମ ବୃତ୍ତାନ୍ତ ଦେଖିବାକୁ ମିଳେ ନା ତାରାନାଥଙ୍କର ପାକ୍ ସମ୍ ଜୋନ୍ ଜାନ୍। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିବ କି ଏଇ ଗ୍ରନ୍ଥ ଅନୁସାରେ ସବୁ ଯେଉଁ 84 ଜଣ ସିଦ୍ଧାଚାର୍ଯ୍ୟ ମାନେ ଅଛନ୍ତି, ସମସ୍ତଙ୍କ ଜନ୍ମ ବୃତ୍ତାନ୍ତ ଦେଖିବାକୁ ମିଳିଥାଏ। ପ୍ରବୋଧ ବାଗଚୀ କ'ଣ କହିଛନ୍ତି ନା ଚର୍ଯ୍ୟାପଦ। ଚର୍ଯ୍ୟାପଦ ପରିବର୍ତ୍ତେ ସେ କ'ଣ କରିଛନ୍ତି? ଚର୍ଯ୍ୟା ଗୀତି କରିଛନ୍ତି, ଯେଉଁଟାକି ମୁଁ ଏବେ କହୁଥିଲି। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ କିଏ କହିଛନ୍ତି, ଚର୍ଯ୍ୟାପଦ କିଏ କହିଛନ୍ତି, ଚର୍ଯ୍ୟା ଗୀତି କିଏ କହିଛନ୍ତି, ଏଇଟା ତୁମମାନଙ୍କର କୋଶ୍ଚିନ୍ ଆସେ। ଆକୁ ଟିକେ ଭଲ ଭାବରେ ପଢ଼ିବ। ପ୍ରବୋଧଚନ୍ଦ୍ର ବାଗଚୀ ଚର୍ଯ୍ୟାପଦ ପରିବର୍ତ୍ତେ ସେ କ'ଣ କଲେ? ଯେଉଁ ଚର୍ଯ୍ୟାପଦ ବୋଲି ଥିଲା, ତାକୁ ସେ ଚେଞ୍ଜ କରିକି ତାର ପରିବର୍ତ୍ତେ ଚର୍ଯ୍ୟା ଗୀତି ବୋଲି କଲେ। ଏବେ ତୁମମାନଙ୍କର କୋଶ୍ଚିନ୍ ଆସିପାରେ, ଚର୍ଯ୍ୟା ଗୀତି ବୋଲି କିଏ କହିଛନ୍ତି? ପ୍ରବୋଧଚନ୍ଦ୍ର ବାଗଚୀ। ତାପରେ ପ୍ରଶ୍ନ ରହିଛି, ଆବିଷ୍କୃତ ହୋଇଥିବା 50ଟି ଗୀତିକାକୁ କେତେ ଜଣ କବି ଲେଖିଥିଲେ? ମନେ ରଖିବ, 50ଟି ଆମର ଗୀତିକା ରହିଛି। ସେ 50ଟି ଗୀତିକାକୁ ଆମର 23 ଜଣ କବି ଲେଖିଥିଲେ। କେତେ ଜଣ? 23 ଜଣ କବି ଲେଖିଥିଲେ। ତାପରେ ପ୍ରଶ୍ନ, ଚର୍ଯ୍ୟା ଗୀତିକାରେ ଥିବା ସାନ୍ଧ୍ୟ ଭାଷା କ'ଣ? ଯେଉଁଟାକି ଠାର ଭାଷା ବା ସାଙ୍କେତିକ ଭାଷା ବୋଲି ଆମେ କହିଥାନ୍ତି। ସିଦ୍ଧାଚାର୍ଯ୍ୟମାନେ କେଉଁ ପରମ୍ପରାରେ ଅନ୍ତର୍ଭୁକ୍ତ ଥିଲେ ନା 84 ସିଦ୍ଧ। ଆମେ ତାଙ୍କୁ କ'ଣ କହୁଥିଲେ ନା 84 ସିଦ୍ଧ। 50ଟି ଗୀତିକା ଏବଂ 23 ଜଣ କବି ଲେଖିଛନ୍ତି, ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ସିଦ୍ଧାଚାର୍ଯ୍ୟମାନଙ୍କ ସର୍ବମୋଟ ସଂଖ୍ୟା କେତେ? ଯେଉଁଟାକି ଏବେ କହିଲି, 84। ତାପରେ ତୁମମାନଙ୍କର କ'ଣ ପ୍ରଶ୍ନ ରହିଛି? ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥର ସ୍ରଷ୍ଟା କିଏ? ଏଇଟା ମଧ୍ୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଯେଉଁ ରହିଛି ଗ୍ରନ୍ଥଟି, ତାର ସ୍ରଷ୍ଟା ହେଉଛନ୍ତି କରୁଣାକର କର। ତାପରେ ପ୍ରଶ୍ନ, ଖଗେଶ୍ୱର ମହାପାତ୍ର ବୌଦ୍ଧ ଗାନ ଓ ଦୋହାକୁ, ଯେଉଁଟାକି 1916 ତାର ମସିହା ଥିଲା, ସେଇ ସମୟରେ ଏଇ ନାଁଟି ହେଇଥିଲା, ତାକୁ କେଉଁ ନାମରେ ନାମିତ କରିଥିଲେ ବା ଆଲୋଚନା କରିଥିଲେ କିଏ? ଖଗେଶ୍ୱର ମହାପାତ୍ର ଏହାକୁ ଚର୍ଯ୍ୟା ଗୀତିକା ନାମରେ ନାମିତ କରିଥିଲେ ଏବଂ ତାଙ୍କର ବହି ମଧ୍ୟ ତୁମମାନେ ପାଇବ, ଚର୍ଯ୍ୟା ଗୀତିକା, ଯେଉଁଟାକି ଖଗେଶ୍ୱର ମହାପାତ୍ରଙ୍କର ଏବଂ ତୁମମାନଙ୍କର ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ କରୁଣାକର କରଙ୍କର। ତାପରେ ପ୍ରଶ୍ନ ଅଛି, ଚର୍ଯ୍ୟା ଗୀତିର ରଚୟିତା କିଏ? ସୁରେନ୍ଦ୍ର କୁମାର ମହାରଣା ତାକୁ ଚର୍ଯ୍ୟା ଗୀତି ବୋଲି କହିଥିଲେ। କ'ଣ ଚର୍ଯ୍ୟା ଗୀତି ବୋଲି କିଏ କହିଥିଲେ? ସୁରେନ୍ଦ୍ର କୁମାର ମହାରଣା। ଏଇଭଳି ଭାବରେ ତୁମମାନଙ୍କର ଚର୍ଯ୍ୟା ଯେଉଁ ପଦ ରହିଛି, ଯେଉଁ ନାଥ ସାହିତ୍ୟ ଚର୍ଯ୍ୟା ଗୀତିକା ରହିଛି, ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କହିଛି, ଚର୍ଯ୍ୟା ଗୀତିକା ତୁମମାନଙ୍କ ପାଇଁ ଟିକେ କଷ୍ଟ ହେବ, କିନ୍ତୁ ତାକୁ ପଢ଼ିବାକୁ ବି ପଡ଼ିବ। ଯେଉଁ ପା ଶବ୍ଦର ଅର୍ଥ କ'ଣ? ଯେଉଁ କାହ୍ନୁ ପା, ଲୁଇ ପା, ଆମେ ଲୁଇ ପା କହୁଛେ ନା, ଏ ଯେଉଁ ପାଟା ହେଉଛି ଗୋଟେ ସମ୍ମାନ ସୂଚକ ପଦ। କ'ଣ? ଗୋଟେ ସମ୍ମାନ ସୂଚକ ପଦ। ଆମର ଆଦି ସିଦ୍ଧ କିଏ? ଆଦି ସିଦ୍ଧ କିଏ ପିଲାମାନେ ନା ସରହପା। ସରହପାଙ୍କୁ ଆମର ଆଦି ସିଦ୍ଧ ବୋଲି କୁହାଯାଇଥାଏ ଏବଂ ତାଙ୍କର ଗ୍ରନ୍ଥର ନାମ ହେଉଛି ଦୋହାକୋଷ। କ'ଣ? ତାଙ୍କ ଗ୍ରନ୍ଥର ନାମ ହେଉଛି ଦୋହାକୋଷ। ସରହପାଙ୍କୁ ଆମର ଆଦି ସିଦ୍ଧ ବୋଲି କୁହାଯାଇଥାଏ। ତାଙ୍କ ଗ୍ରନ୍ଥ ହେଉଛି ଦୋହାକୋଷ। ତାନ୍ତ୍ରିକ ବୌଦ୍ଧ ଧର୍ମର ପୃଷ୍ଠପୋଷକ କିଏ? ତାନ୍ତ୍ରିକ ବୌଦ୍ଧ ଧର୍ମର ପୃଷ୍ଠପୋଷକ ହେଉଛନ୍ତି ସେଇ ସରହପା। ତାପରେ ପ୍ରଶ୍ନ ରହିଛି, ଚର୍ଯ୍ୟା ଗୀତିକାର ପ୍ରଥମ ଗୀତିଟି କ'ଣ ଓ କିଏ ଲେଖିଛନ୍ତି? ଯେଉଁଟାକି ପ୍ରଥମ ଆମର ଗୀତ ଯଦି କହିବା, ସେଟା ହେଉଛି କା ତରୁବର ପଞ୍ଚବିଡାଳ ଚଞ୍ଚଳ ଚିଏ ପଇଠା ଟାଳ। ତାପରେ ସବୁ ଅଛି, ମୋର ଟିକେ ମନେ ନାହିଁ। ତ ତ ସେଇଟା ହେଉଛି ଲୁଇପାଙ୍କର। ମନେ ରଖିବ କା ତୋର। ଏମିତି ତୁମମାନଙ୍କର ପଚାରି ଦେଇପାରେ, ନଗର ବାହାରେ ଡମ୍ବି ତୋହରି କୁଡ଼ିଆ, ଏଇଟା କିଏ କହିଥିଲେ? ଠିକ୍ ଅଛି। ତ ଏଇ ଯେଉଁ ଲୁଇପା, କାହ୍ନୁପା, ଏମାନେ ଟିକେ ଇମ୍ପୋର୍ଟାଣ୍ଟ, ତାଙ୍କର ଟିକେ ଲେଖା ଗୁଡ଼ିକ ମନେ ରଖିବ। ତାପରେ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ଅଭିସମୟ ବିଭଙ୍ଗର ରଚୟିତା କିଏ? ଅଭିସମୟ ବିଭଙ୍ଗର ରଚୟିତା ହେଉଛନ୍ତି ଲୁଇପା। କିଏ? ଲୁଇପା। ସେହିପରି ବୁଦ୍ଧୋଦୟର ରଚୟିତା ହେଉଛନ୍ତି ମଧ୍ୟ ଲୁଇପା। ତ ଲୁଇପାଙ୍କର କ'ଣ କ'ଣ ଆମେ ଦେଖିବାକୁ ପାଇଲେ ନା ବୁଦ୍ଧୋଦୟ ଆଉ ଗୋଟେ ଅଭିସମୟ ବିହଙ୍ଗ ଏବଂ କା ତରୁବର ପଞ୍ଚମୀ ଡାଳ, ଯେଉଁଟାକି ଆମ ଚର୍ଯ୍ୟା ଗୀତିକାର ପ୍ରଥମ ଗୀତି, ପ୍ରଥମ ଗୀତ। ଠିକ୍ ଅଛି। ତ କା ତରୁବର ପଞ୍ଚମୀ ଡାଳ ଯେଉଁଟା ଅଛି, ସେଇଟା କାହାର ଗୀତ ଥିଲା? ଲୁଇପାଙ୍କର ଏବଂ ତାର ରାଗ ଥିଲା ପଟ୍ଟମଞ୍ଜରୀ। କାହିଁକିନା ଆମେ ପୂର୍ବରୁ ପଢ଼ିକି ଆସିଛେ ପିଲାମାନେ, ପଟ୍ଟମଞ୍ଜରୀ ରାଗ ବେଶୀ ଆମର ଚର୍ଯ୍ୟା ଗୀତିକାରେ ଦେଖିବାକୁ ମିଳୁଛି। ତାପରେ ପ୍ରଶ୍ନ ଅଛି, ଲୁଇପା କାହାଠାରୁ ଦୀକ୍ଷା ଗ୍ରହଣ କରି ଯୋଗୀ ହୋଇଥିଲେ? ସେ ସବରୀପାଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ଯୋଗୀ ହେଇଥିଲେ। ଠିକ୍ ଅଛି। ତାପରେ ତମମାନଙ୍କ ପାଇଁ ପ୍ରଶ୍ନ ରହିଛି, ଲୁଇପାଙ୍କର ଅନ୍ୟ ନାମ କ'ଣ ଥିଲା? ତାଙ୍କର ଅନ୍ୟ ନାମ ଥିଲା ମହାଯୋଗେଶ୍ୱର। କ'ଣ? ମହାଯୋଗେଶ୍ୱର ଥିଲା ଲୁଇପାଙ୍କର ଅନ୍ୟ ନାମ। କିଏ ସର୍ବାଧିକ ଗୀତର ରଚୟିତା ଓ ସେ କେତୋଟି ଗୀତ ରଚନା କରିଥିଲେ? ଏଇଠି ତମମାନଙ୍କ ଯଦି ଆମର ଯେଉଁ ଚର୍ଯ୍ୟା ଗୀତିକାରେ ଯେଉଁ 50ଟି ଗୀତି ରହିଛି, 23 ଜଣ ଲେଖିଛନ୍ତି। ତାଙ୍କ ଭିତରୁ ପଚରାଯାଇଛି କି କିଏ ସବୁଠୁ ଅଧିକା ଗୀତ ଲେଖିଛନ୍ତି ନା କାହ୍ନୁପା। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। କାହ୍ନୁପା ସବୁଠୁ ଅଧିକ ଗୀତି ଲେଖିଛନ୍ତି ଏବଂ 13ଟି। କେତୋଟି ଲେଖିଛନ୍ତି? କାହ୍ନୁପା ସବୁଠୁ ଅଧିକ ଗୀତ ଲେଖିଛନ୍ତି ଚର୍ଯ୍ୟା ଗୀତିକାରେ, ସେ ଲେଖିଛନ୍ତି 13ଟି। ତ କାହ୍ନୁପା କାହାର ଶିଷ୍ୟ ଥିଲେ? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କର ପଚାରିଛି, ଟିକେ ଦେଖିବ, ଏସବୁ କୋଶ୍ଚିନ୍ ପକାଉଛି। କାହ୍ନୁପା ଜଳନ୍ଧରୀ ପାଙ୍କର ଶିଷ୍ୟ ଥିଲେ ଏବଂ ଜଳନ୍ଧରୀ ପା କାହ୍ନୁପାଙ୍କର ଗୁରୁ ଥିଲେ। କିଛି ବି କୋଶ୍ଚିନ୍ ପକାଇ ପାରେ ଟିକେ ଓଲଟେଇକି। ତୁମମାନଙ୍କୁ ମନେ ରଖିବାର ଅଛି, ଜଳନ୍ଧରୀ ପାଙ୍କର ଶିଷ୍ୟ ଥିଲେ କାହ୍ନୁପା ଏବଂ କାହ୍ନୁପାଙ୍କର ଗୁରୁ ଥିଲେ କିଏ? ଜଳନ୍ଧରୀ ପା। କାହ୍ନୁପାଙ୍କର ବହୁତ ଗୁଡ଼ିଏ ନାଁ ରହିଛି, ଯେମିତିକି କୃଷ୍ଣପାଦ, କୃଷ୍ଣଚର୍ଯ୍ୟା, ମନ୍ତ୍ରଣାଚର୍ଯ୍ୟା। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ, ଆକୁ ତୁମେମାନେ ମନେ ରଖିବ। ତ ଚର୍ଯ୍ୟା ଗୀତିକାର ଯାହା ବି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ଚର୍ଯ୍ୟା ଗୀତିକାର ଯାହା ବି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ତୁମମାନଙ୍କ ସହିତ ମୁଁ ଆଲୋଚନା କଲି। ଅଳ୍ପ କୋଶ୍ଚିନ୍ ଆଲୋଚନା କରିଛି, ବାକି ଆଉ କାହିଁକିନା ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ମାନେ ଲେନ୍ଦି ହେଇଯାଉଛି, ତୁମମାନେ ପୁଣି ତାକୁ ପଢ଼ିବ ନ ପଢ଼ିବ, ସେଥିପାଇଁ ଆଉ ଯେତିକି ବି ସବୁ କୋଶ୍ଚିନ୍ ରହିଗଲା ଚର୍ଯ୍ୟା ଗୀତିକାର, ମୁଁ ନେକ୍ସଟ କ୍ଲାସ୍ରେ ତାକୁ ନେଇ ଆସିବି। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ତାକୁ ନେଇ ଆସିବି। ଚର୍ଯ୍ୟା ଗୀତିକାର ତୁମମାନଙ୍କର ବହୁତ ସାରା କୋଶ୍ଚିନ୍ ଅଛି। 40ଟା କୋଶ୍ଚିନ୍ ଆମେ ଆଲୋଚନା କଲେ, ପାଖାପାଖି 100ଟା କୋଶ୍ଚିନ୍ ଅଛି। ଆଉ ଯେତିକି ତୁମମାନଙ୍କର ଯେଉଁ 50-60ଟି କୋଶ୍ଚିନ୍ ରହିଲା, ସେଇଟା ମୁଁ ତୁମମାନଙ୍କର ନେକ୍ସଟ କ୍ଲାସ୍ରେ ନେଇ ଆସିବି। ଠିକ୍ ଅଛି। କିନ୍ତୁ ତୁମମାନଙ୍କର କାମ ହେଉଛି ଏଇ ଯେଉଁ ଇମ୍ପୋର୍ଟାନ୍ସ ଯେତିକି ବି କହିଲି, ଆକୁ ଟିକେ ମନ ଦେଇକି ପଢ଼ିବାର ଅଛି, କାହିଁକିନା ଆରି ଭିତରୁ ହିଁ ତୁମମାନଙ୍କର ପ୍ରଶ୍ନ ଆସିବ।